नमस्कार मु प्रीतिराज विश करी जे जो मेट्रो ब्यूरो सैटेलाइट थ्रू आज का डेट रे मोबाइल माध्यम रे आपन पाखरे अवेलेबल होची एवं मो पाखरे मते होची एबोली गोटे इतना पदक्षेप मेट्रो नहीं थिवारु थैंकफुल टू देम एंड आई विश जे आगू कागू यार चाहिदा बढ़ुची एवं बढ़िबा भी दरकार। नमस्कार उत्कल प्रदेश को स्वागत करछु मु सुब्रत प्रथम हेडलाइंस कास्टिंग काउच विवादरे फसी चंदी तालचेर विधायक प्रजा किशोर प्रधा छात्रि को असहायता फायदा उठाया पाई करछनी प्रयास सांबादिक तथा जिलापाल को दुर्व्यवहार प्रदर्शन करिया महंगा पड़छि संपूर्ण सेवात मानक पाई पुलिस रो तनाघना जारी जनक पर जने हेउछनी गिरफ विश्व एशियन बॉडी बिल्डिंग चैंपियनशिप रे भारत रा प्रतिनिधित्व करबे रश्मि रंजन सरकारी सहायता बिना आनी परछन राज्य पई गौरव तबे संपूर्ण समाचार कास्टिंग काउच विवाद जनता को मन रे न लिबा बेले एथिरे शामिल होईछन्ती आउ जने विधायक तालचेर विधायक ब्रजकिशोर प्रधान जने कॉलेज पढुआ गरीब छात्री को तार असहायतार फायदा उठाइबा को अपचेष्टा करछन्ती एभली एक लज्जाजनक घटना को नहीं देखा मिली तालचेर अंचल चापा गुंजरण देखा रिपोर्ट रे। पप्पू पंपम कास्टिंग काउच विवाद न थमु तालचेर विधायक ब्रजकिशोर प्रधान ना लगी कास्टिंग काउच भरी संगीन अभियोग यह घटना स्थानीय अंचल चर्चार विषय पलटि तालचेर अंचल लक्ष्मीप्रिया नामक जन युवती अशालीन कथबार्ता करने विधायकों विरुद्ध स्थानीय अंचल कांथवाड़े पोस्टर लग जा यही पोस्टर में युवती जनक विधायक जहाँ सब कथा होते सेगुड़िक पोस्टर में उल्लेख थी देखा मिली यही वार्तालाप युवती जनक बापा का काम नहीं तालचेर विधायक ब्रजकिशोर को ह्वाट्सअप मध्यम जनसाय करने कही कथा को नहीं युवती जनक विधायक अशालीन कथबार्ता कर अभोग तालचेर जीवनज्योति गणनायक रिपोर्ट मेट्रो टीवी ब्यूरो तालचेर विधायक ब्रजकिशोर प्रधान ना जो अभियोग आनर प्रश्न मरा जाए बहुत दुखदायक कथा जो तार ह्वाट्सअप नंबर दे निजे खोली मुह मान निश्चित किसी थी या तदंत कर पुरी में सांबादिक आक्रमण घटना को विरोध कर आज विश्व हिंदू परिषद पक्ष एक सांबादिक सम्मेलन अनुष्ठित हो जाए यह सम्मेलन में विश्व हिंदू परिषद प्रवक्ता बद्रीनाथ पटनायक श्रीमंदिर नीतिकांति दिनचर्या और जानी यात्रा को श्रृंखलित करवाई सरकार को दावी करतीत सुरेश महापात्र इस्तफा दावी करा रथ उपर योजना मुताबक सेवायत महिला चढ़ावा एक खोलाखोली सरकार को आह्वान थी से दर्शाई यही सांबादिक सम्मेलन में डॉक्टर प्रफुल्ल रथ डॉक्टर प्रमोद आचार्य और खोर्धा जिला भीएचपी सभापति श्याम सुंदर पत्री प्रमुख वरिष्ठ नेतृवृंद जोग देते महासुआर महाबिभ्राट वर्तमान असल जी मुख्य एपर्त गिरफ्त करना ता सहित दईता जो मैंने जगुनी आज पर्यंत गिरफ्त कर सरकार को तुरंत कहचु यही द्वारा से आईन मंत्री तुरंत इस्तफा दवा कथा नैतिकता दृष्टि आईन मंत्री तुरंत इस्तफा दिंतु नैतिकता दृष्टि से इस्तफा दिंतु एवं तुरंत मुख्य प्रशासक को बदली कर दिया जाऊ बहुदिन लुचकाली खेल पर शेषे धरा पड़ते पूरी दईतापति सूर्य नारायण प्रतिहारी नीलाद्री विजय समय सांबादिक आक्रमण घटन छंदी हो पड़ते दईतापति सूर्य नारायण प्रतिहारी आज सका गिरफ्त कर नहीं सूचना देखते पूरी एसपी सार्थक षडंगी श्रीजी सेवारु वंचित होती पुरी जिलापा दुर्व्यवहार देखा सेवायत माने पुरी जिलापा सेवायत दुर्व्यवहार घटना दिनक दिन नुआ मोड़ ने आज सका सूर्य नारायण प्रतिहारी को गिरफ्त करवायत रघुनाथ खुंटिया गिरफ्त कर सूचना देखते पुरी एसपी सार्थक षडंगी केवल एति की नुहे यह पूर्व सांबादिक आक्रमण घटन दुईज सेवायत गिरफ्त होते अभियुक्त मानंकु आश्रय देले सेमानंक उपरि दृढ़ कार्यानुष्ठान नियाजिबो बोली सूचना मिलिछि।
ପୁରୀ ଶ୍ରୀମନ୍ଦିର ସେବାୟତମାନଙ୍କ ଏପରି ଘଟଣାକୁ ନେଇ ସାରା ଓଡ଼ିଶାବାସୀ ଚିନ୍ତାମଗ୍ନ ଥିବାବେଳେ ସେବାୟତଙ୍କ ଦୁର୍ବ୍ୟବହାର ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ହୋଇଉଠିଛି। ସାମାନ୍ୟ ବର୍ଷାରେ ପରିସ୍ଥିତି ଜଟିଳ ହୋଇପଡ଼େ ବୁଲଗଡ଼ ଅନ୍ତର୍ଗତ ସହଜପୁର ଗ୍ରାମରେ। ବନ୍ୟା ପ୍ରବଣ ଅଞ୍ଚଳ ଭାବେ ପରିଚିତ ଏହି ଗ୍ରାମଟି ପ୍ରତି ସରକାରଙ୍କ ନିଘା ନଥିବା ନେଇ ହୋଇଛି ଅଭିଯୋଗ। ସାମାନ୍ୟ ବର୍ଷାରେ ଗାଁରେ ଜମିଯାଏ ଆଣ୍ଠୁଏ ଲେଖାଏଁ ପାଣି, ଏନେଇ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ସାମାନ୍ୟ ବର୍ଷା ହେଲେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ସହଜପୁର ଗ୍ରାମର ଅବସ୍ଥା ଶୋଚନୀୟ ହୋଇପଡ଼େ। ସାରା ବର୍ଷ ବର୍ଷାକୁ ନେଇ ଚାହିଁ ରହିଥାନ୍ତି ଗ୍ରାମବାସୀ, ହେଲେ ସାମାନ୍ୟ ବର୍ଷାରେ ଏ ଗ୍ରାମର ସ୍ଥିତି ହୋଇଯାଏ ବେହାଲ। ରାସ୍ତାଘାଟରେ ଚଳପ୍ରଚଳ ପାଇଁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସାଧାରଣତଃ ଏହି ଅଞ୍ଚଳଟି ବନ୍ୟାପ୍ରବଣ ଅଞ୍ଚଳ ଭାବେ ପରିଚିତ, କିନ୍ତୁ ସରକାରଙ୍କ ଏହି ଅଞ୍ଚଳ ପ୍ରତି ଅଣଦେଖା ଭାବ ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ବର୍ଷା ହେବା ଫଳରେ ଦୂଷିତ ଜଳ ସବୁ କୂଅରେ ପଶି ପାଣିକୁ ଦୂଷିତ କରିଥାଏ। ଏନେଇ ଗ୍ରାମବାସୀ ବହୁ ଅଭିଯୋଗ କରିବା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ତାଙ୍କ ଅଭିଯୋଗ ଶୁଣୁନଥିବା ନେଇ ଅଭିଯୋଗ ହୋଇଛି। ଏହି ଗ୍ରାମକୁ ସଂଯୋଗ କରିବାକୁ ତିନି ଦିଗରୁ ତିନିଟି ରାସ୍ତା ଥିବା ନେଇ କହିଛନ୍ତି ୱାର୍ଡ ମେମ୍ବର ପ୍ରତିନିଧି ଲୋକନାଥ ପାଇକରାୟ। ଏହାସହ ଏହି ଗ୍ରାମଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ଥିବା ନେଇ ସୂଚନା ଦେଇଛନ୍ତି ୱାର୍ଡ ମେମ୍ବର ପ୍ରତିନିଧି ଲୋକନାଥ ପାଇକରାୟ। ଏହାସହ ଗ୍ରାମରେ ଚାଲିଥିବା ନିର୍ମାଣାଧୀନ ରାସ୍ତା ଯଥାଶୀଘ୍ର ଶେଷ ହେବା ନେଇ କହିଛନ୍ତି ଆଦି ବିଭାଗ କନିଷ୍ଠ ଯନ୍ତ୍ରୀ। ଉତ୍କଳ ପ୍ରଦେଶରେ ନେଇଥିବା ଛୋଟ ଏକ ବ୍ରେକ୍। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, LCC ଶହୀଦନଗର, ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର୍, ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ, ଜଏନ୍ ଟୁଡେ। ବ୍ରେକ୍ ପରେ ସ୍ୱାଗତ। ବୁଧିଆ ସିଂ ନାଁଟି ପ୍ରାୟତଃ ଓଡ଼ିଆ ଜନମାନସରେ ବହୁ ଚର୍ଚ୍ଚିତ ହୋଇସାରିଛି। 2006 ମାତ୍ର 4 କୁନି ଶିଶୁଟି ପୁରୀରୁ ଭୁବନେଶ୍ୱର ମାରାଥନ ଦୌଡ଼ି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏବେ ତାଙ୍କ ଜୀବନୀ ଉପରେ ନେଇ ନିର୍ମିତ ଚଳଚ୍ଚିତ୍ର ବୁଧିଆ ସିଂ ବର୍ନ ଟୁ ରନ୍ର ଅଡ଼ିଓ ରିଲିଜ୍ ହୋଇଛି। ଅଗଷ୍ଟ 5 ଚଳଚ୍ଚିତ୍ରଟି ପରଦାକୁ ଆସିବାର ଅଛି। ଓଡ଼ିଆ ଆଥଲେଟ୍ ବୁଧିଆ ସିଂଙ୍କ ବାୟୋପିକ୍ ବୁଧିଆ ସିଂ ବର୍ନ ଟୁ ରନ୍ ଗୀତ ତୁ ଦୌଡ଼ ଦୌଡ଼ ରିଲିଜ୍ ହୋଇଛି। ଗୀତଟିକୁ ଓଡ଼ିଆ ସିଙ୍ଗର ଋତୁରାଜ ମହାନ୍ତି ଗାଇଥିବା ବେଳେ ଏଥିରେ ନଜରରେ ଆସିଛନ୍ତି ବଲିଉଡ୍ ଅଭିନେତା ମନୋଜ ବାଜପେୟୀ ଓ ମୟୂର ମହେନ୍ଦ୍ର। ଏହି ଗୀତର ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଏଥିରେ ଓଡ଼ିଆ ଶବ୍ଦ ସୁନାପୁଅ, ଗେହ୍ଲାପୁଅ, ଧନପୁଅ ଆଦି ବ୍ୟବହାର କରାଯାଇଛି। 2006 ମାତ୍ର 4 ବୟସର ବୁଧିଆ ପୁରୀରୁ ଭୁବନେଶ୍ୱର ଦୌଡ଼ି ଇତିହାସ ରଚିଥିଲେ। ବୁଧିଆ ଓ ତାଙ୍କ କୋଚ୍ ବିରଞ୍ଜି ଦାସଙ୍କ ସମ୍ପର୍କକୁ ଫିଲ୍ମରେ ଉପସ୍ଥାପନ କରାଯାଇଛି। ସୌମେନ୍ଦ୍ର ପାଢ଼ୀ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଅଗଷ୍ଟ 5 ପର୍ଦ୍ଦାକୁ ଆସିବ ବୁଧିଆ ସିଂ ବର୍ନ ଟୁ ରନ୍। ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଦେଶ ତରଫରୁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଛନ୍ତି ଓଡ଼ିଆ ପୁଅ ରଶ୍ମି ରଞ୍ଜନ। ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ରଶ୍ମି ରଞ୍ଜନ ନିଜର ଗୁଜୁରାଣ ମେଣ୍ଟାନ୍ତି ରାସ୍ତା କଡ଼ରେ ଜଳଖିଆ ଦୋକାନ ଖୋଲି, ତଥାପି ମଧ୍ୟ ସେ ରାଜ୍ୟ ପାଇଁ ଏପରି ଗୌରବ ଆଣିଦେଇଛନ୍ତି। ରାଜଧାନୀର ରାସ୍ତା କଡ଼ରେ ବରା ପିଆଜି କରୁଥିବା ରଶ୍ମି ରଞ୍ଜନ ସାହୁ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଏବଂ ଏସିଆନ୍ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ଚେନ୍ନାଇରେ ଶେଷ ହୋଇଥିବା ଜାତୀୟ ଚୟନ ଶିବିରରେ ଭଲ ପ୍ରଦର୍ଶନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ରଶ୍ମି ରଞ୍ଜନ। ଏଥିସହିତ ଓଡ଼ିଶାରୁ ପଙ୍କଜ ପ୍ରତିହାରୀ, କ୍ରିଷ୍ଣା ରାଓ, ବଲାଲ ଖାନ୍ ଓ ରାଜେଶ ଆଚାରୀ ମଧ୍ୟ ଏହି 2 ଚାମ୍ପିଅନସିପ୍ରେ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଛନ୍ତି। ସେପ୍ଟେମ୍ବର 2-8 ପର୍ଯ୍ୟନ୍ତ ଭୁଟାନରେ ଏସିଆନ୍ ବଡି ବିଲ୍ଡିଂ ଓ ନଭେମ୍ବରରେ ଥାଇଲାଣ୍ଡରେ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ୪୬ ଶ୍ରେଣୀ ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ପ୍ୟାରେଡ୍ କାର୍ଯ୍ୟକ୍ରମ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି।
42ତମ ଶ୍ରେଣୀ ଶିକ୍ଷା ବର୍ଷର ଛାତ୍ରଛାତ୍ରୀଙ୍କ ପାସିଂ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ବ୍ରହ୍ମପୁରସ୍ଥିତ ପ୍ରଶିକ୍ଷଣ କେନ୍ଦ୍ରରେ। ଏହି ଅବସରରେ 42ତମ ଶିକ୍ଷା ଶ୍ରେଣୀର 64 ଜଣ ପୁରୁଷ ଓ 24 ଜଣ ମହିଳା କ୍ୟାରେଟ୍ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲା କାରାଗାର IPS ଶ୍ରୀ ଅରୁଣ କୁମାର ରାୟ ସେମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଓ ଡାଇରେକ୍ଟର କରେଣ୍ଟ ସର୍ଭିସର ଅଧ୍ୟକ୍ଷ ଶ୍ରୀ ଅରୁଣ କୁମାର ରାୟଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଖାଦାନରେ ଗାଧୋଇବା ମହଙ୍ଗା ପଡ଼ିଲା 70 ବର୍ଷ ବୟସ୍କ ବୃଦ୍ଧଙ୍କ ସହ ତାଙ୍କ ନାତି ନାତୁଣୀଙ୍କୁ। ପଥରରେ ଗୋଡ଼ ଖସିଯିବା ଫଳରେ 70 ବର୍ଷ ବୟସ୍କା ବୃଦ୍ଧଙ୍କ ସହ ତାଙ୍କ ଦୁଇ ନାତି ନାତୁଣୀ ଜୀବନ ହରାଇବାକୁ ପଡ଼ିଛି। ଦାରୁକେଙ୍କ ଆମ୍ବ ପଡ଼ିଆ ପଥର ଖଣିର ଖମାରେ ଜମିଥିବା ପାଣିରେ ଗାଧୋଇବାକୁ ଯାଇ ଜେଜେମା ଓ ନାତି ନାତୁଣୀ 3 ଜଣଙ୍କର ପ୍ରାଣ ଗଲା। 70 ବର୍ଷ ବୟସ୍କା ଜେଜେମା ଫୁଲମଣି ସିଂ, ସାଥିରେ ନାତୁଣୀ 6 ବର୍ଷର ସୀମା ସିଂ ଓ 4 ବର୍ଷର ନାତି ରାହୁଲ ସିଂଙ୍କୁ ଗାଧୋଇବାକୁ ନେଇ ଯାଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଫେରିବା ବିଳମ୍ବ ହେବାରୁ ସନ୍ଧ୍ୟାରେ ଖୋଜାଖୋଜି ପରେ ସେମାନଙ୍କର ଶବ ମିଳିବା ପରେ ଚନ୍ଦକା ଥାନା ପୋଲିସ ଶବଗୁଡ଼ିକୁ ଭୁବନେଶ୍ୱର 6 ନମ୍ବର ଡାକ୍ତରଖାନାକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ ବାରଙ୍ଗ ଚନ୍ଦକା ରାସ୍ତାରୋକ କରିଥିଲେ। ପୋଲିସ ବୁଝାସୁଝା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ହଟିଥିଲେ। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର। ମାଇ ବେଷ୍ଟ ୱିଶେସ୍ ଟୁ ମେଟ୍ରୋ ଟିଭି ବ୍ୟୁରୋ। ଅନେକ ଲୋକ ଦେଖନ୍ତୁ ଏ ଟିଭିକୁ ଏବଂ ନିଜର ମତାମତ ଦିଅନ୍ତୁ ଏବଂ ଏଇ ଟିଭିର ଉତ୍ତରାଉତ୍ତରୀ ଉନ୍ନତି ପାଇଁ ବି ୱିଶେସ୍ ଦିଅନ୍ତୁ, କାମନା ରଖନ୍ତୁ।